ନମସ୍କାର ଦର୍ଶକ ବନ୍ଧୁ, ବଳରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ବଳରାମ। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲ୍କୁ ଦେଖୁଛନ୍ତି ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଗୋଟେ ଘଟଣା କ'ଣ ଘଟିଛି ଦେଖନ୍ତୁ। ଯେଉଁ ସାପଟି, ତ ମୋର ମାଛ ଦୋକାନ ଅଛି, ତ ଆଗକୁ ଯେହେତୁ ଛାଡ଼କାଇ ଆସୁଛି ତା ପାଇଁ ମୁଁ ଦୋକାନକୁ ରିପ୍ୟାରିଂ କରୁଥିଲି ଆଉ ଅଣ୍ଟ ପୋତିକି କାମ କରିବା ପାଇଁ ଚେଷ୍ଟା କରୁଥିଲି। ଯେତେବେଳେ ମୁଁ ଗାତଟି ଖୋଳିଲି, ଏଇ ଏକ ସାପ ବାହାରିଲା। ଏ ସାପ ବିଷଧର ସାପ କି ସାପ ନୁହଁ ତ ମୁଁ ଜାଣିନି, କିନ୍ତୁ ବହୁତ ଛୋଟ ସାପ। ତ ଆପଣମାନେ ଏ ସାପର ନାମ କ'ଣ ଯଦି ଆପଣ ଜାଣିଛନ୍ତି, ଆପଣମାନଙ୍କୁ ଅନୁରୋଧ ତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କି କି ସାପ। ତ ମୁଁ ଯେହେତୁ ପ୍ରଥମ ଥର ଦେଖିଥିଲି ଏ ସାପ, ମୁଁ ଆଗରୁ ଦେଖିଛି ଏଇଭଳିଆ କଳା, ତେଣୁ ଆର ରଙ୍ଗ ପୁରା ଧଳା ଉପରେ ଦେଖାଯାଉଛି ଆଉ ଚିକ୍ ଚିକ୍ ମାରୁଛି। ତ ଏ କି ସାପ କ'ଣ, କି ବିଷାକ୍ତ ସାପ କି ବିଷାକ୍ତ ସାପ ନୁହଁ, ସେ ବିଷୟରେ ବି ମୋର କିଛି ଜ୍ଞାନ ନାହିଁ। ତ ଆପଣମାନେ ଏହାର ନାଁ ଯଦି ଜାଣିଛନ୍ତି ଏ କି ସାପ ଆଉ ଏହାର ନାଁ କ'ଣ ଆଉ ତ କ'ଣ କହନ୍ତି, ଏଇଟା କମେଣ୍ଟ ବକ୍ସରେ ଆପଣମାନେ ଜଣାଇଲେ ହୁଏତ ମୁଁ ଖୁସି ହେବି ଆଉ ମୁଁ ଜାଣିପାରିବି ଏ ଜିନିଷ ଏଇଆ ଆର ବିଷ ଅଛି କି ନାହିଁ, ସେ ବିଷୟରେ ବି ମୋର ଜ୍ଞାନ ନାହିଁ। ତ ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟରେ କୁହନ୍ତୁ ଏ କି ସାପର ବିଷ ଅଛି କି ନାହିଁ, ସେ ବିଷୟରେ ଆପଣମାନେ କୁହନ୍ତୁ। ତ ପ୍ରଥମେ ଦେଖିଲି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ତ ଏମିତି ସାପ ମୁଁ କେବେ ଦେଖିନି। ତ ମୋତେ ଲାଗୁଛି ସାପ କି କୌଣସି ମାନେ ପୋକ କି ଜିଆ, ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ସାପ ଭଳି ଲାଗୁଛି। ଜିଆ ତ ଏତେ ବଡ଼ ମାନେ ହେବନି ଆଉ ଜିଆ ବି ଏତେ ଧଳା ମାନେ ଦେଖାଯିବନି। ତ ଦେଖନ୍ତୁ ଆପଣମାନଙ୍କୁ ଅନୁରୋଧ, ତ ଦୟାକରି ମୋତେ କୁହନ୍ତୁ ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ ସେୟାର୍ କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୁଁ ସେ ସାପଟିକୁ କାଢ଼ିଲି, କାଢ଼ିଲା ତ ଆସି ତାକୁ ପକାଇଲି, ତ ମୋର ତଳଟା ମାନେ ପକା ହେଇଛି, ତ ସେଇଠି ପକାଇଲି। ଯେହେତୁ ଖରା ହେଉଥିଲା ଭାବିଲି କାଳିଆ ସାପଟି ମାନେ ମରିଯିବ, ତ ଯେହେତୁ କାର୍ତ୍ତିକ ମାସ ଧର୍ମ ମାସ ସାପ ମାରିବା ବି ଆମ ପାଇଁ ଠିକ୍ ନୁହଁ, କାରଣ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆପଣ ଯଦି କେଉଁଠି ସାପ ଦେଖୁଛନ୍ତି ବାଡ଼ନ୍ତୁନି, ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରନ୍ତୁ, ସେ ଆସି ତାକୁ ନେଇ ଜଙ୍ଗଲରେ ଛାଡ଼ିଦେବେ। ତ ଏ ଛୋଟ ସାପ ଥିଲା, କାଳେ କ'ଣ କିଛି ହେଇଯିବ, ତେଣୁ କାଳେ ସେ ଚାଲି ମରିଯିବ କି କ'ଣ ହେବ, ତ ସେଥିପାଇଁ ମୁଁ ତାକୁ ଆଖପାଖରେ ଉଠେ ମାନେ ଗଛ ଉଡ଼ାହଳ ମାନେ ଭିତରେ ତାକୁ ନେଇ ମୁଁ ପୁଣି ଛାଡ଼ିଦେଲି। ତ ଧର୍ମ ମାସ ଆମେ କାହିଁ କାହାକୁ କଷ୍ଟ ତ କାହାକୁ ତ ଜୀବନ ଦେଇପାରିବାନି ଆଉ କାହାର କାହିଁ ଜୀବନ ନେବା, ତ ସେ ଭାବି ଆମେ ତାକୁ ଛାଡ଼ିଦେଲୁ। ତ ଆପଣମାନେ ଦେଖନ୍ତୁ ସାପଟିକୁ, ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆଉ ଏ ସାପର ନାଁ କ'ଣ କୁହନ୍ତୁ। ଆପଣମାନେ ଏ ସାପ ଆଗରୁ ଦେଖିଛନ୍ତି କି ଆଗରୁ ଯଦି ବା ଜାଣିଛନ୍ତି ସାପ ବିଷୟରେ ତ ମୋତେ ଦୟାକରି କୁହନ୍ତୁ। ରହୁଛି, ଆଉ ମୋ ଭିଡ଼ିଓକୁ ଲାଇକ୍ ସେୟାର୍ କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।